ଆରେ ନନ୍ଦ, ସ୍କୁଲ ସାମ୍ନାରେ ଠିଆ ହେଇ ଫୁଫୁ କରୁଛୁ। ପୁଅ ଭିତରେ ଅଛି। ରବିବାର ଦିନ କଣ କରୁଛି ପୁଅ? ସେଇ ରେଜଲ୍ଟ ବାହାରୁଛି। ରେଜଲ୍ଟ ବାହାରିଛି। କେତେ ଅଛି ପୁଅର? 33%। ଫେଲ ହଉ ବଞ୍ଚିଛି। କହନି ମୁଣ୍ଡ ବିନ୍ଧୁଛି, ଟିକେ ବିଡି ଟାଣି ଦଉଛି। ବିଡି ଗୋଟାକ କେତେ ଟଙ୍କା? 7 ଟଙ୍କା। 7 ଟଙ୍କା। ପକେଟରେ କେତେଟା ପଡିଛି? 3ଟା। ମରିବା ପାଇଁ ତୋ ପାଖରେ 728 ଟଙ୍କା ଅଛି, ହେଲେ ପୁଅର ଜୀବନ ସୁଧାରିବାକୁ ପଇସା ନାହିଁ। କଣ କହୁଛୁ ବେ ତୁ? ମୃତ୍ୟୁ ଲେଖା ହେଇଛି ଆଧାରେ ମୃତ୍ୟୁ, ଆଉ ଏ ବେଲ୍ଟରେ ତୋ ପୁଅର ଜୀବନ। ଏବେ ହସୁଛୁ କଣ? ଏ ବେଲ୍ଟର ମାଡ ଖାଇ ତୋ ପୁଅ ଚରଚର କରି ମୁତିବ, ଆଉ ପାଠ ଛାଡି କୁଆଡେ ବି ଯିବ। ଏ ବିଡିର ପଇସାରେ ତୁ 2ଟା ଜୀବନ ବଞ୍ଚେଇ ପାରିବୁ, ଗୋଟେ ତୋର ଆଉ ଗୋଟେ ତୋ ପୁଅର। ଏବେ ଭାବ ଆଉ ହସ। ହିରୋଗିରି ଧୂଆଁ ଛାଡିବାର ନାହିଁ, ବେଲ୍ଟରେ ବାଡେଇ ପୁଅକୁ ସାବାଡ କରିବାର ଅଛି। ଚାନ୍ଦିନୀ ବେଲ୍ଟ।